ଆସ हाय कर दिया हाय हाय कर दिया भाई साहब कुछ ज़्यादा नहीं हो गया ये? मतलब कुछ भी पानी आया तेरे ବାସ୍ନା ହେଉଛି ବର୍ତ୍ତମାନ ମଟନଟା ଫାଷ୍ଟ କ୍ଲାସ୍ ହେଇଛି।
ପାଣି ଟିକେ ଦଉନୁ ବିଶୁ ଏପଟେ ପାଣି ବୋଟଲ ଲାଗି ରଖିଛି ଦିଅ ରେ ବିଶୁ ଏବେ ପାଣି ବୋଟଲ ଲାଗି ଦିଅ କେମିତି ହେଇଛି ଦୀପୁ କେମିତି ହେଇଛି ଲୁଣିଆ ହେଇଯାଇଛି